हमर फसल माटर कलाकार मन पर वीडियो देखवा लगे मोर लवली चैनल के सब्सक्राइब करो। Thank you.
Sunedi,
ମାମୁ ଯିବାଟା ଅଛି ହେଲା ଯେନ୍ଟା କହିଥିଲ ଦିଅ କାଣା ବୋଲୁଥିଲ କାଣା କେନ୍ତା କାଣା ତେମି ବୋଲୁଥିଲ ଶୁଣର ବୋଲି ଗୋଟେ କଥା ଦିଏ କାହିଁକି ଦେମି ଚେମି ତେମି ପରେ ଆକେ ମାରମି ବୋଲେ ଡର ତୁମର କବାର ସାଇଲି ଘରକେ ଯିମି ହେଉଛେ ମୁଇଁ ହରବର ଇ ଭାବର ହୁ ମୋର ପଇସା ଦିଅ ଭାବର ହୁ ମୋର ପଇସା ଦିଅ ହଁ ଗୋ ନନ୍ଦର କାନା ଗୋ ଦିନ ବେଳା କର୍ମି ରାତ ବେଳା କର୍ମି ହେଲା ତେମି ବେଳା ଆସେ।